ନଳାଙ୍ଗ ରାସ୍ତା ଠାକୁରାଣୀଙ୍କ ମନ୍ଦିର ପାଖରୁ ବଜାର ପର୍ଯ୍ୟନ୍ତ ଯାହା ପିଛ କରିଛନ୍ତି, କାଗଜ ବିଛେଇଲା ଭଳିଆ କରିଛନ୍ତି ତ କହିଛି ମୁଁ ଭିଡ଼ିଓରେ। ଆଜି ଯାଇଥିଲି ବେତରା ରାମନବମୀ ଠାକୁରଙ୍କୁ ଦର୍ଶନ କରିବାକୁ। ସେ ରାସ୍ତାର ଅବସ୍ଥା ନାହିଁ, ଆଉ କେତେ ଝିଣ୍ଟିକି ପଡ଼ିବେ, ଗାଡ଼ିରେ ଯଦି ଖସିଯିବ ଖସି ପଡ଼ିବେ। ଗେଟି ସବୁ ଉପରକୁ ଉଠିଛି, ସବୁ କୁରା ହେଇଛି, କିଛି ବାଗା ହେଇନି। ବେତରା ବଗିଚା ପର୍ଯ୍ୟନ୍ତ, ସ୍କୁଲ ପର୍ଯ୍ୟନ୍ତ ଯାହା ସିଆଡ଼ୁ ହେଇକି ଆସିଛି ଆଗରୁ, ବେତରା ଶାସନ ଆଡ଼ୁ ପୁରୁଣା ରାସ୍ତା, ସେଇଠୁ ଇଆଡ଼ିକି ନଳାଙ୍ଗ ଆଡ଼ିକି ରାସ୍ତାର ଅବସ୍ଥା ଶୋଚନୀୟ। ଆଉ ଯାହାକୁ ବାଗେଇ ଦେଇଗଲେ ନଳାଙ୍ଗର ବାଙ୍କା ବଜାର ଠାରୁ ସେ ପୋଲ ପାଖରୁ, ସକାଳେ ଆପଣଙ୍କୁ ଦେଖେଇଥିଲି ଭିଡ଼ିଓରେ, ଭିଡ଼ିଓ ଚାଲିଥିବ ଦେଖନ୍ତୁ। କାଗଜ ଫର୍ଦ୍ଦ ଭଳିଆ ରାସ୍ତା, ଓସାର କମ୍। 2 ଜଣ ମୋଟର ସାଇକେଲରୁ ଆଜି ପଡ଼ିଲେଣି। ମୁଁ ତ ପଡ଼ିଥିଲି ଆଗରୁ, କୁରି ଦେବା ବେଳେ ସେ ଯେଉଁ ଅନ୍ଧାରରେ ଯେଉଁ ଗେଟିକି ହାବୁଡ଼ିକି ଆଣ୍ଠୁ ଛାଡ଼ୁନି ମୋର। ଆଜି 2 ଜଣ ମୋଟର ସାଇକେଲରୁ ପଡ଼ିଛନ୍ତି। କ'ଣ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣା ପଡ଼ୁନି ନା ଆସୁନାହାନ୍ତି ତ ଜମା ଦେଖିବାକୁ? କଣ୍ଟ୍ରାକ୍ଟ ଦିଆହେଲାଣି କେବେଠୁ, କାହିଁକି ହେଉନି? କ'ଣ ପାଇଁ ହେଉନି? କ'ଣ ଅସୁବିଧା କ'ଣ ହେଉଛି? ଛିଣ୍ଡୁନି କି ନା କ'ଣ କଥା ମୁଁ କିଛି ବୁଝିପାରୁନି। ବୋଧେ ସେଇଆ ଆଉ। ହଉ, ଧନ୍ୟ ଦେଶ ସେବକ, ଧନ୍ୟ ଧନ୍ୟ ଧନ୍ୟ। ୟା ପରେ ସମସ୍ତ ବିଭାଗୀୟ ଅଫିସରଙ୍କୁ ଜଣେଇ, କଲେକ୍ଟରଙ୍କୁ ଜଣେଇ, ପ୍ରଶାସନକୁ ଜଣେଇ ରାସ୍ତାରେ ବସିବୁ। ନିଶ୍ଚିତ ଭାବେ ଏହା ହେବ ଅତି ଶୀଘ୍ର। ରାମନବମୀ ଆମର ଚାଲିବ ଏକ୍ଷିଣା ମାସେ 1.5 ମାସ ଖଣ୍ଡେ ଲୋକ ଯାତାୟାତ କରିବେ। ଆଜି ତ ବହୁ ଲୋକ ଯିବେ ଭୋଗ କରିବାକୁ। କେମିତି ଯିବେ? ଆହୁରି ଯିବେ ଲୋକ ମାସେ 1.5 ମାସ। ତାପରେ ସିଆଡ଼େ ଯେଉଁ 10-15ଟା ସାହି ବେତରାରେ, ସେମାନେ କେମିତି ଆସିବେ ଏଠିକି? ତାପରେ ଏଇ ରୋଡ଼ଟା ମେନ୍ ରୋଡ଼, କପାଳି ରୋଡ଼ ରେଲୱେ ଷ୍ଟେସନକୁ ଲାଗିଛି। ରେଲୱେ ଷ୍ଟେସନକୁ ଆମମାନେ ଯିବୁ କେମିତି? ହଉ, କ'ଣ କରୁଛନ୍ତି କରନ୍ତୁ, ଦେଖିବା କ'ଣ ହେଉଛି।